ସକାଳୁ ସକାଳୁ ସାଙ୍ଗମାନେ ଆଖି ମୋର ଆଜି କ'ଣ ନ ଦେଖିଲା। ମୋ ନଣନ୍ଦ ତାର ଆମେ ଯେତିକି ସବୁ ପରିବା ଗଛ ଲଗାଇଥିଲୁ ପ୍ରାୟତଃ ବଢ଼ିଗଲାଣି, ଆଉ ସେଥିରେ ସେ ଖତ ସାର ଦେଉଛି। ମାନିବାକୁ ପଡ଼ିବ ତାକୁ, ବାବା ବହୁତ ଭଲ କାମ କରୁଛି। ତାପରେ ମୋ ଝିଅ ପାଇଁ ଇପି ତିଆରି କରିକି ତାକୁ ଖୋଇଦେଲି। ଆଉ ଇପି ତାର ବହୁତ ଫେଭରେଟ୍ ଯେହେତୁ, ଆଉ ତାକୁ ଖୋଇବା ପାଇଁ କିଛି ଅସୁବିଧା ନଥିଲା। ତାପରେ ମୁଁ ଡାଲମା ତିଆରି କରିବା ପାଇଁ ଭାବିଲି, ଆଉ ଅମୃତଭଣ୍ଡା ନଥିଲା। ମୁଁ ଗଛ ପାଖକୁ ଗଲି, ସେଥିରେ 2-4ଟା ଛୋଟ ଛୋଟ ଆଉ ଗୋଟେ ବଡ଼ ଥିଲା। ମୁଁ ବଡ଼ଟା ବାଛି ଆଣିଲି ଯେହେତୁ ସେଇଟା ଭଲ ଲାଗିବ। ତାପରେ ଏପଟେ ଦେଖନ୍ତୁ ଝିଅ ତାର କେମିତି ଦୋଳି ଖେଳୁଛି, ତା ଅପା ତାକୁ ଦୋଳି ଖେଳଉଛି। ଆଉ ମୁଁ ଆଜି ବୁଧବାର ଯେହେତୁ ଚିକେନ୍ ଖାଇବାକୁ ଟିକେ ମନ କଲି, ଆଉ ସ୍ୱାମୀକୁ ଜିଦ୍ଦି କରିବାରୁ ସେ ତାଙ୍କର ମାର୍କେଟରୁ ନେଇ ଆସିଥିଲେ। ଆଉ ଚିକେନ୍ ବହୁତ ଭଲ ଲାଗୁଥିଲା, ଆଉ ପ୍ରାୟତଃ ସମସ୍ତଙ୍କର ଫେଭରେଟ୍। ଆଉ କାଳୁ ତାର ଶୋଇକି ଭାବୁଛି କେତେବେଳେ ସେ ଚିକେନ୍ ଗୁଡ଼ାକ ଭାତ ଖାଇବ। ଏବେ ତାକୁ ଖାଇବାକୁ ଦେଇଦେଲି, ତା ମନ ବି ବହୁତ ଖୁସି। ଆଉ ଏବେ ରହିଲି, ଭଲରେ ରୁହନ୍ତୁ, ଖୁସି ରୁହନ୍ତୁ, ବାଏ ବାଏ।